জয় জগন্নাଥ শুভ সন্ধ্যা ହଁ ବୋଲୁ ହଁ ଆଉ ତୁ କୁଆଡ଼େ ଆଇଥିଲୁ କଡ଼ ପାଇଁ ଆସିଥିଲୁ ଆଉ କ'ଣ ମୋବାଇଲ କଡ଼ ହଁ ମୋବାଇଲ କଡ଼ ନେଇ କ'ଣ କରିବୁ ଚାର୍ଜ ବସେଇବି ଆଉ କ'ଣ କରିବି ମୋବାଇଲ କଡ଼ଟା ମୋର ନଷ୍ଟ ହେଇଯାଇଛି ହଁ ଖରାପ ତୁ ତାହେଲେ କଡ଼ ନେବାକୁ ଆସିଛୁ ନା ହେଇଯାଇଛି କଡ଼ ନେଇକି ଚାର୍ଜ ବସିବୁ ନା ହଁ ଆଉ କ'ଣ ନେବୁ ନାଇଁ ଆଉ ତୁ ସବୁବେଳେ ଏମିତି ମୋତେ ଲାଇକ୍ କରୁଥିବୁ ଆଁ ହଁ ଲାଇକ୍ କରୁଛୁ ଟି ହଁ କମେଣ୍ଟ କରୁଛୁ ହଁ ସେୟାର ବି କରୁଛୁ ହଁ ତୁ ଏମିତି ସବୁବେଳେ ପାଇଁ କମେଣ୍ଟ କରୁଥିବୁ ଲାଇକ୍ କରୁଥିବୁ ଆଉ ସେୟାର କରୁଥିବୁ ହଁ ଆଉ ମୁଁ ତତେ ଏମିତି ସବୁବେଳେ ପାଇଁ କଡ଼ ଦେଉଥିବି ଫ୍ରିରେ ହଁ ଦେଖିଲୁ କଡ଼ଟା ଲୋକଙ୍କୁ ଦେଖା କଡ଼ଟା ନେଲୁ କି ନାହିଁ ଦେଖା ଖୋଲିକି ଦେଖା ହଁ ପୁରା ଖୋଲ ପୁରା ଖୋଲିବେ ପୁରା ଖୋଲ ତାହେଲେ ସେଇ କଡ଼ ନେଇଛୁ ହଁ ତୁ ଏମିତି ମାଗଣା ନେଉଥିବୁ ହଁ ମୋତେ ଲାଇକ୍ କରିବୁ ହଁ କମେଣ୍ଟ ବି କରିବୁ ହଁ ସେୟାର ବି କରିବୁ ହଁ ନା ନାହିଁ ହଁ କରିବୁ ତ ହଁ କହ ଓକେ ହଉ আসছি নমস্কার যারা খারা কোন সে কলা ওলু তারকু নেই কি গলা